ବନ୍ଦେ ଧରିତ୍ରୀ ମାତା, ବନ୍ଦେ ବିଶ୍ୱ ପିତା। ହେ ମଣିଷ ଭାଇ, ତୁମକୁ ଗୋଟିଏ ଦେଉଛି ବାର୍ତ୍ତା। ତୁମେ କାହିଁକି ଜନ୍ମ ହୋଇଛ ଏ ଦୁନିଆରେ? ତୁମର କର୍ତ୍ତବ୍ୟ କ'ଣ? ତୁମେ କରୁଛ କ'ଣ? କାହିଁକି ଏଭଳି କାମ କରୁଛ? କ'ଣ ପାଇଁ? କି ଆଶା, କି ଭରସା ନେଇ ତୁମେ ଯାହା କରୁଛ, କ'ଣ ଠିକ୍ କରୁଛ? ଯଦି ବି ଠିକ୍ କରୁଛ, ତାହେଲେ ମଣିଷ ଜାତି ଏତେ ଦୁଃଖରେ ହନ୍ତସନ୍ତ କାହିଁ ହେଉଛନ୍ତି? ପୁରା ପୃଥିବୀ ସାରା, କୌଣସି ଗୋଟିଏ ଜାଗାରେ ନୁହଁ କି କୌଣସି ନିର୍ଦ୍ଦିଷ୍ଟ ଜାଗାରେ ନୁହଁ କି କୌଣସି ସମ୍ପ୍ରଦାୟର ନୁହଁ, କୌଣସି ଜାତିର ନୁହଁ, କୌଣସି ଦେଶର ନୁହଁ, ସାରା ପୃଥିବୀ ଯେମିତି ଗୋଟିଏ ଦୁଃଖରେ ବୁଡ଼ି ରହିଛି। ସେ ଦୁଃଖ ବିଭିନ୍ନ ପ୍ରକାରର। ସେ ଦୁଃଖ ଗୁଡ଼ିକ ବର୍ଣ୍ଣନା କରିବାକୁ ହେଲେ ବହୁତ ଦୁଃଖ ଲାଗେ। ବର୍ଣ୍ଣନା ମଧ୍ୟ କରିବି। ଆପଣ ସେସବୁ ଦୁଃଖ କାହାଣୀ ଶୁଣିବେ, ନିଜକୁ ନିଜେ ଉପଲବ୍ଧ କରିବେ, ଏ ସଂସାର ଦୁଃଖର ସଂସାର ହେବା ଦରକାର ନା ସୁଖର ସଂସାର ହେବା ଦରକାର? ସମାଜରେ ଶାନ୍ତି ଚାହିଁଲେ ସୁଖ ଆସେ, ଅଶାନ୍ତି ଚାହିଁଲେ ଦୁଃଖ ଆସେ। ଯେତେ ଦୁଃଖର କାରଣ ଆମରି ଏଇ ମଣିଷ ଭାଇମାନେ ହୋଇଛନ୍ତି। ଦୁଃଖ କହିଲେ ସମସ୍ୟା। କୌଣସି ସମସ୍ୟା ସୃଷ୍ଟି କଲେ ସେଇଟା ଦୁଃଖରେ ପରିଣତ ହୋଇ ଅନ୍ୟ ଉପରେ ତାହା ପ୍ରହାର କରିଥାଏ, ଯାହାଦ୍ୱାରା କି ଗୋଟିଏ ଦେଶ ହେଉ, ଗୋଟିଏ ପରିବାର ହେଉ କି ଗୋଟିଏ ବ୍ୟକ୍ତି ହେଉ କି ସାରା ପୃଥିବୀ ହେଉ, ସମସ୍ତେ କିଛି ନା କିଛି ହନ୍ତସନ୍ତ ଭିତରେ ବୁଡ଼ି ରହୁଛନ୍ତି, ଯାହାକି ଏ ସମାଜର କିଛି ଉନ୍ନତି ହେଉନାହିଁ। ସମସ୍ତେ ଯେଭଳି ଗୋଟେ ଅଜ୍ଞାନ ଭଳି ବାଟ ଚାଲିଛନ୍ତି, ସେ ବାଟର ଶେଷ କିଛି ନାହିଁ। ଶେଷ ହେବ, ଶେଷରେ ହିଁ ଶେଷ ହେବ। ଏତିକି କହୁଛି। ଆଗାମୀରେ କହିବି ସେ ଦୁଃଖର ମାଧ୍ୟମ କ'ଣ, କେଉଁଭଳି ମଣିଷ ଦୁଃଖରେ ରହି ଆଜି ଏ ସମାଜକୁ ଧିକ୍କାର କରୁଛି, ନିଜକୁ, ନିଜ ଜନ୍ମକୁ ମଧ୍ୟ ସେ ଧିକ୍କାର କରୁଛି, କ'ଣ ପାଇଁ? ଆମେ ସମସ୍ତେ ଚାହିଁଲେ ଏ ଦୁନିଆରୁ ଦୁଃଖର ଅନ୍ଧାର ରାତି ହଟିଯିବ। ସେ ଦୁଃଖ ଗୁଡ଼ିକ ଆଗାମୀରେ କହିବି। ଏତିକି କହି ରହୁଛି। ଆପଣ ଭଲ କରି ଆଗାମୀ କଥା ଗୁଡ଼ିକ ଶୁଣିବେ ଏବଂ ଚିନ୍ତା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।